ସମଗ୍ର ବଜାର ବୁଡ଼ି ରହିଛି ଅନ୍ଧାରରେ। ରାତି 9ଟା ବେଳକୁ ସଟର ପଡ଼ିଯାଉଛି। ଭୟ, ଭୂତର ଭୟ। ଏ ବଜାରରେ କାଳେ ଭୂତମାନଙ୍କ ଉତ୍ପାତ ବଢ଼ିଯାଏ ରାତି ଯେତେବେଳେ ଘନେଇ ଆସେ। ସମଗ୍ର ବଜାର ଗୋଟେ ଭୂତଖାନା ପାଲଟି ଯାଇଛି। ଏହା ଓଡ଼ିଶାରେ ଘଟିଛି, କଟକରେ। ଏହା ମାଟି ତଳର ଏକ ବଜାର। ବଜ୍ରକବାଟି ଛକର ସିଡିଏ ମାର୍କେଟର ଇଏ ହେଉଛି ଭୂତଳ ବଜାର, ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ଏହା ହେଉଛି ଓଡ଼ିଶାର ପ୍ରଥମ ଭୂତଳ ବଜାର, ଯାହାକି ବର୍ତ୍ତମାନ ଭାଙ୍ଗି ରୁଜି ଛାରଖାର ହୋଇଯାଇଛି ଏବଂ ତଳେ ରହିଥିବା 33ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ସଟର ବନ୍ଦ 30ଟି ଏବଂ ତିନିଟି କାମ କରୁଛି। ରାତି 9 ବାଜିଲା ପରେ କିନ୍ତୁ ସମ୍ପୂର୍ଣ୍ଣ ଅନ୍ଧାର, ଆଉ ଏହା ପାଲଟି ଯାଉଛି ଭୂତଖାନା। ଏହା 70 ଦଶକରୁ 80 ଦଶକ ମଧ୍ୟରେ, ଅର୍ଥାତ୍ 70 ଦଶକର ମଧ୍ୟଭାଗ, 1973 74 ମସିହା ବେଳକୁ ଏହା ତିଆରି ହୋଇଥିଲା। ଏହା ଓଡ଼ିଶାର ଥିଲା ପ୍ରଥମ ଭୂତଳ ବଜାର। ଉପରେ ରହିଲା ଓଟିଏମ୍ ସୋରୁମ୍, ତା ସହିତ ଅନ୍ୟ 30ଟି ଦୋକାନ ଏବଂ ତଳେ ଅଣ୍ଡରଗ୍ରାଉଣ୍ଡରେ ପ୍ରଥମ ଥର ପାଇଁ ଓଡ଼ିଶାବାସୀ ଦେଖିଲେ ଯେ ସିଡ଼ିରେ ତଳକୁ ଓହ୍ଲେଇକି ଯିବେ ଏବଂ ସେଠି ଦୋକାନ ରହିଥିବ, ସେଠୁ ଜିନିଷ କିଣି ପୁଣି ସେମାନେ ଉପରକୁ ଉଠିବେ। ବଜ୍ରକବାଟି ଛକର ଏଇ ଭୂତଳ ବଜାରକୁ ଦେଖିବା ପାଇଁ କଟକ ବାହାରୁ ବି ଲୋକ ଆସୁଥିଲେ। ତଳେ ଚାଲିଥିଲା 33ଟି ଦୋକାନ, ଭରପୁର କୋଳାହଳ। ତାରି ଭିତରେ ଧୀରେ ଧୀରେ ଏ ଦୋକାନ ଭାଙ୍ଗିଗଲା, ଭୂତଳ ବଜାର ସମ୍ପୂର୍ଣ୍ଣ ଭୁଷୁଡ଼ିଗଲା। ଏହା ଭିତରେ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ଭୂତଳ ବଜାର ସୃଷ୍ଟି ହୋଇସାରିଲାଣି। ଏ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ସବୁ ମାର୍କେଟ କମ୍ପ୍ଲେକ୍ସ ବିଭିନ୍ନ ଜାଗାରେ ହୋଇସାରିଲାଣି, କିନ୍ତୁ ଏହାର ପ୍ରଥମ ଥର ପାଇଁ ଯେଉଁଟା ତିଆରି ହୋଇଥିଲା କଟକର ବଜ୍ରକବାଟି ଛକରେ, ତାହା ସମ୍ପୂର୍ଣ୍ଣ ଭାବରେ ଲୁପ୍ତପ୍ରାୟ। ସେଇ ଦୋକାନ ଘର ରହିଛି, ସଟର ପଡ଼ିକି ରହିଛି, କେତେ ଗୁଡ଼ିଏ ସଟର ଭାଙ୍ଗି ଯାଇଛି ଏବଂ ସେ ଘର ସବୁ ଛାରଖାର ନାରଖାର ଅବସ୍ଥାକୁ ଆସିଯାଇଛି। ମାତ୍ର ତିନୋଟି ଦୋକାନ ସେମାନେ ବର୍ତ୍ତମାନ ଖୋଲିକି ବସିଛନ୍ତି ଏଇ ଭୂତଳ ବଜାରରେ। ଆଉ ରାତି 9ଟା ବାଜିଗଲେ କେମିତି ସଟର ପକାଇ ସେମାନେ ଘରକୁ ଯିବେ, ସେଥିରେ ବ୍ୟସ୍ତତା ବଢ଼ିଯାଉଛି। କାହିଁକି ନା ଏ ଭୂତଳ ବଜାର ବର୍ତ୍ତମାନ ଭୂତଖାନା ପାଲଟି ଯାଇଛି। ଭୂତଳ ବଜାର ପାଲଟି ଯାଇଛି ଭୂତଖାନା। ଏଇ ହେଉଛି ବଜ୍ରକବାଟି ଛକ। ଉପରେ 33ଟି ଦୋକାନରେ ସେମିତି କୋଳାହଳ, ସରଗରମ ଦୋକାନ, ବଜାର କମ୍ପୁଛି। ଓଟିଏମ୍ ସୋରୁମ୍ ସେବେଠାରୁ ଯେଉଁ ଚାଲିଥିଲା, ଓଟିଏମ୍ ସୋରୁମ୍ର ଓଟିଏମ୍ ସୋରୁମ୍ରେ ବିକ୍ରି ହେଉଥିଲା ଆମ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ପ୍ରସ୍ତୁତ କପଡ଼ା। ଓ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ତ ବନ୍ଦ ହେଇଗଲାଣି, କିନ୍ତୁ ସେ କପଡ଼ା ସୋରୁମ୍ଟି ସେମିତି ରହିଛି। ତା ସାଙ୍ଗରେ ଅନ୍ୟ 30ଟି ଦୋକାନ ଚାଲିଛି, କିନ୍ତୁ ମାଟି ତଳେ ରହିଥିବା ଏ ଭୂତଳ ବଜାର ସମ୍ପୂର୍ଣ୍ଣ ଭାବରେ ସମାଧି ନେଇଯାଇଛି କହିଲେ ଚଳେ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ।